ଲମତାପୁଟ ବ୍ଲକର ଅନେକ ଗାଁରେ ବାରମ୍ବାର ବିଦ୍ୟୁତ ବିଘାତ ଦେଖିବାକୁ ମିଳୁଛି। ଏହି ବିଘାତର ପଛରେ ଥିବା କାରଣ ଏବେ ଫରେଷ୍ଟ ବିଭାଗ ଦ୍ୱାରା ସାମ୍ନାକୁ ଆସିଛି। ଫରେଷ୍ଟ ବିଭାଗର ସୂତ୍ର ଅନୁସାରେ, କିଛି ଅସାମାଜିକ ଲୋକ ଜନ୍ତୁ ଧରିବା ପାଇଁ ଲାଇଭ୍ ବିଦ୍ୟୁତ ତାର ବ୍ୟବହାର କରୁଛନ୍ତି। ଏହି ଅବୈଧ ଶିକାର ଫଳରେ ବିଦ୍ୟୁତ ଲାଇନଗୁଡ଼ିକ ନଷ୍ଟ ହେଉଛି ଓ ଗାଁ ଅଞ୍ଚଳରେ ବାରମ୍ବାର କରେଣ୍ଟ କଟ ହେଉଛି। ଏହି କାରଣରୁ ନା କେବଳ ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ମାନବ ଜୀବନ ଓ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ଜୋଖିମରେ ପଡ଼ିଛି। ଫରେଷ୍ଟ ବିଭାଗ ଓ ବିଦ୍ୟୁତ ବିଭାଗ ଏବେ ଏହି ଅପରାଧ ଉପରେ ଯୁକ୍ତ ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା ସେହି ବିଚଳିତ ଦୃଶ୍ୟ। ରାତି ହେଇକିନା 10ଟା ଅଧେ ହେଲାଣି ପାଖାପାଖି। ଲମତାପୁଟେ କରେଣ୍ଟ ନାହିଁ ବିଲକୁଲ ବି। ଦେଖିପାରୁଥିବେ, ପ୍ରାୟ ଗ୍ରାମବାସୀ ବି ଅଛନ୍ତି, ଆମ ସାର୍ ମାନେ ବି ଅଛନ୍ତି। ଆମେ ରାତିରେ ଡ୍ୟୁଟି କରୁଥିବା ସମୟରେ ଦେଖିପାରୁଥିବେ, ଏଠି ଏପଟେ ଦେଖନ୍ତୁ, ଯାହାକି ବାଇଣ୍ଡିଂ ୱେୟାର। ଏଠି ଦେଖିପାରୁଥିବେ, କରେଣ୍ଟ ୱେୟାର ବି ଅଛି। ବାରଶିକା ପାଇଁ ପ୍ରାୟ କରେଣ୍ଟ ସବୁବେଳେ ସଟ୍ଡାଉନ୍ ହେଉଛି। ଦେଖିପାରୁଥିବେ, କାଠି ଦେଖନ୍ତୁ, ରସଗୋଲା କାଠି ଏଟା। ରାତି ଅଧରେ ଗାଁ ଗହଳିରେ ହଇରାଣ, କାହିଁକିନା ଉଜ୍ଜଳ ନଥିଲେ କାହାର ବି ଇଏ ନାହିଁ। ଦେଖିପାରୁଥିବେ, ଯୋଉ ଜନ୍ତୁ ଶିକାର ପାଇଁ ଦେଖିପାରୁଥିବେ, ବ୍ୟାନର ବ୍ୟାନର ଲଗେଇଛନ୍ତି। ତାକେ କିଲୋମିଟର କିଲୋମିଟର, 2 କିଲୋମିଟର ଆମେ କାଟିଲା ବେଳକୁ ପାଖାପାଖି 2 ଘଣ୍ଟା ଲାଗି ଯାଉଛି। ଜଙ୍ଗଲରେ ଯେମିତିକି କରେଣ୍ଟ ରହୁଛି, କରେଣ୍ଟ କରେଣ୍ଟ ଦ୍ୱାରା ଜଙ୍ଗଲରେ ପୁରା ତାର ଲମ୍ବେଇକିନା ଶିକାର କରୁଛନ୍ତି। ଏସବୁ କାମ କରନ୍ତୁ ନାହିଁ। ନହେଲେ ଯିଏ ଯଦି ଧରା ପଡ଼ିବେ, ତାଙ୍କ ପାଇଁ ପୁରା କେସ୍ ଅଛି। ଯଦି ଯିଏ ଧରା ପଡ଼ିବେ, ତାଙ୍କ ପାଇଁ ପୁରା ଆଇନ ପୁରା ଆମେ ପୁରା ଲାଗି ପଡ଼ୁଛୁ। ଦେଖିପାରୁଥିବେ, ବ୍ୟାନର ବ୍ୟାନର ଅଛି। ଦୟାକରି ଏ କାମ କରନ୍ତୁ ନାହିଁ, କାହିଁକିନା ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ପଶୁ ହଉ କି ମଣିଷ ହଉ, ସବୁ ଜିନିଷରେ ନେଇକି ଗୋଟେ ଜୀବନ ଥାଏ। ତାଙ୍କ ବି ଗୋଟେ ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରୁଥିବେ। ବିଲ ଆମର। କାହିଁକିନା ଦେଖିପାରୁଥିବେ, ଦେଖନ୍ତୁ। ସାର୍, କଣ କହିବେ କି? କଣ କହିବି ସାର୍, ଦେଖିଲେ ତ ଆପଣ ସାମ୍ନାରେ ଦେଖିଲେ। ଆମ ଗାଁ ସାର୍, କଣ କହିବେ? ତାର କେମିତି ଲଗେଇଥିଲେ କଣ? ତାର ଲଗେଇଥିଲେ ଆଜ୍ଞା। ସେ ଥ୍ରୀ ଫେଜ୍ କରେଣ୍ଟରୁ ପୁରା ତଳେ ବାଡି ପୋତି ପୋତିକିରି ପୁରା 2 କିଲୋମିଟର ପର୍ଯ୍ୟନ୍ତ ପୋତିଥିଲେ। ଏବେ ଗ୍ରାମବାସୀ ସବୁ ଆସିକିରି ତାକୁ ଇଏ କରି କାଢି ଆଣି ରୋଡ ଉପରେ ରଖିଛୁ ଆଜ୍ଞା। ସାର୍, କେତେ ଦୂର ନେଇଥିଲେ ସେ କରେଣ୍ଟ? ପ୍ରାୟ 2 କିଲୋମିଟର ହବ। 2 କିଲୋମିଟର। ଦେଖିପାରୁଥିବେ, ଆମର ଫରେଷ୍ଟର ସାର୍ ଅଛନ୍ତି। ସାର୍, କିଛି କୁହନ୍ତୁ ଆପଣ। ମୁଁ ଷ୍ଟାଫ୍ ପଠେଇକି, ଜଙ୍ଗଲ ପଠେଇକି ତାରଟାକୁ ଆମ ଷ୍ଟାଫ୍ ଏବଂ କରେଣ୍ଟ ଷ୍ଟାଫ୍, ଗ୍ରାମବାସୀ ମିଶିକରି ଏଇଟା ଚଲାଇ ଆସନ୍ତୁ, ଆମେ ସମସ୍ତେ ମିଶି ଏପରି ଅପରାଧକୁ ବିରୋଧ କରିବା ଓ ଆମ ପରିବେଶ ଓ ବିଦ୍ୟୁତ ସୁରକ୍ଷାକୁ ସୁରକ୍ଷିତ କରିବା ପାଇଁ ଆଗେଇ ଆସିବା। ଏପରି ସତ୍ୟ ଓ ସ୍ଥାନୀୟ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଲମତାପୁଟୁ ଏଲ୍ ପ୍ରସାଦ ସହ ସାହୁ ଭାଉଜ ଦେଶିଆ ମସ୍ତି।